ନିଶାମୁକ୍ତ ଗାଁ ଗଠନ ପାଇଁ ଅଣ୍ଟା ଭିଡ଼ିଲେ ଶତାଧିକ ଏସ୍ଏଚ୍ଜି ଗ୍ରୁପର ମହିଳା ଓ ପୁରୁଷ। ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ଖଡ଼ିକାଶୁଳ ବାହାଳି ଗ୍ରାମକୁ ନିଶାମୁକ୍ତ କରିବା ପାଇଁ ମହିଳାମାନେ ଆଜି ଅଣ୍ଟା ଭିଡ଼ି ପ୍ଲାକାର୍ଡ ଧରି ପ୍ରଚାର କରିଛନ୍ତି। ଏଥିପାଇଁ ମହିଳାମାନଙ୍କ ପକ୍ଷରୁ ଜନସଚେତନତା ଅଭିଯାନ ଆରମ୍ଭ ହୋଇଛି। ମଙ୍ଗଳବାର ଅପରାହ୍ନରେ ଗ୍ରାମର ଶତାଧିକ ମହିଳା ଝାଡୁ, ଠେଙ୍ଗା ଓ ପ୍ଲାକାର୍ଡ ଧରି ମଦ ବିରୋଧୀ ନାରା ଦେଇ ସାହି ସାହି ବୁଲି ପଦଯାତ୍ରା କରିବା ସହିତ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଜରିଆରେ ଚୋରା ମଦ ବେପାରୀ ଓ ମଦ୍ୟପଙ୍କୁ କଡ଼ା ଚେତାବନୀ ଦେଇଥିଲେ। ବେଆଇନ ମଦ ବିକ୍ରି କରୁଥିବା ବ୍ୟକ୍ତିବିଶେଷ 24 ଘଣ୍ଟା ଭିତରେ ସେମାନଙ୍କ ବ୍ୟାପାର ବନ୍ଦ କରିବାକୁ ତାଗିଦ କରିଥିଲେ। ଏହି ପଦଯାତ୍ରାରେ ଗ୍ରାମର ଜୟ ମା ଲକ୍ଷ୍ମୀ, ସାଇବାବା, ମା ମଙ୍ଗଳା, ବିଶ୍ୱ ସତ୍ୟନାରାୟଣ, ବିଶ୍ୱ ତାରିଣୀ, ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ନେତୃତ୍ୱରେ ଶତାଧିକ ମହିଳା ସାମିଲ ହୋଇଥିଲେ। ପଦଯାତ୍ରାକୁ ସମର୍ଥନ କରି ଗ୍ରାମର ସମସ୍ତ ଜନସାଧାରଣ ଗାଁ ମଣ୍ଡପ ନିକଟରେ ଏକତ୍ରିତ ହୋଇ ଗାଁକୁ ନିଶାମୁକ୍ତ ଗାଁ ଘୋଷଣା କରିବା ସହିତ ଦଳମତ ନିର୍ବିଶେଷରେ ଅକୁଣ୍ଠ ଚିତ୍ତରେ ସମସ୍ତେ ସମର୍ଥନ ଜଣାଇ ସାମୂହିକ ଶପଥ ନେଇଛନ୍ତି। ଆଜି ଗାଁରେ ଯେଉଁ ମଦ ବିକୁଛନ୍ତି, ସେ ମଦ ଇଏ ପାଇଁ ବନ୍ଦ କରିବାକୁ ତାଙ୍କୁ ଇଏ କରିଥିଲୁ। ଆଉ ଯେଉଁ ବାବୁମାନେ ଆସନ୍ତି ବି ଧରି ନେବେ, ଘରେ ପଶିକି ଧରିକି ନେବେ, ଫେର ଲାଞ୍ଚ ଉଚ ନେଇକି ଛାଡ଼ିଦେବେ। ତାପରେ ବି ଆସିବେ, ପୁଣି ଦିନେ ଦୁଇ ଦିନ ବନ୍ଦ କରିବେ, ଫେର ସେଇ ବେପାର କରିବେ, କଥା ମାନିବେନି। ସେଇଥିରେ ଘରେ ଆସିବେ, ଲୁଚି ଛପିକି ମଦ ପିଇକି ଯିବେ। ଘରେ ଯାଇକି ସ୍ତ୍ରୀ ଲୋକମାନଙ୍କୁ ବାଡ଼ା ପିଟା ଭଲ ମନ୍ଦ କରିବେ, ଭାଷା କହିବେ। ଏଇ ଯେଉଁ ଅଛି ମଣ୍ଡପ ପେଣ୍ଡାଲ, ବସିକି ଗଡ଼ିବେ। ମା ଭଉଣୀ କିଛି ମାନିବେ ନାହିଁ କି ସ୍ତ୍ରୀ ଲୋକ କିଏ ଯାଉଛନ୍ତି, ଭାଷା ଏମିତି ଇଏ ଅଶ୍ଳୀଳ ଭାଷା କହିବେ କି ଏଇ ବାଟେ ମା ଯାଉଛି କି ମାଉସୀ ଯାଉଛି, ଅନେଇବାର ନାହିଁ କି ଶୁଣିବାର ନାହିଁ। ଗାଁ ଲୋକ ଯାହା କହିବେ, ସ୍ତ୍ରୀ ଲୋକ ଏଠି ପୁରୁଷ ଲୋକମାନେ ସେଇଠି ବସିଥିବେ କି ମା ମାଉସୀ ମାନେ ଯାଉଛନ୍ତି କି ଟିକେ ପାଟି ବନ୍ଦ କର, ଏମିତି ଭାଷା କୁହ ନା, ଶୁଣିବେନି। ଯିଏ ପ୍ରତିବାଦ କଲା, ତାକୁ ଓଲଟି ସେ ହେଉଛି କହିବେ, ବେଜିତ କରିବେ, ମାଇକିନା ଆଦିକି କହିବେ, ମାଇକିନା ଅମୁକାଇ ମାଇକିନା କହୁଛି ବୋଲି ଏଇଭଳିଆ ଭାଷା କହିବେ। ଆମେ ଆଜି ବୁଲିକି ଆଜି ୱାର୍ଣ୍ଣିଂ ଦେଇକି ଆସୁଛୁ ମଦ ବନ୍ଦ କରିବା ପାଇଁ। ୟା ପରେ ଯଦି ବନ୍ଦ ନ କଲେ, ଫେର ଆମେ ଏଇ ଆମ ମା ଭଉଣୀମାନେ ଯେତିକି ସାଙ୍ଗ ହେଇ ବୁଲୁଛୁ, ମିଶି ଘରେ ପଶିବୁ, ମଦ ଧରିବୁ। ତାପରେ ଯଦି ଆଉ କୌଣସି କଥା କି କୌଣସି ଭାଷା କହିଲେ, ସମସ୍ତେ ମିଶି ପିଟିବୁ, ସମସ୍ତେ ମିଶି ପିଟିବୁ। ତାପରେ ଯଦି ସିଏ କୌଣସି ଭାଷା ଇଏ କଲେ, ତାପରେ ଗାଁ ମୁଖିଆ ମାନେ ଅଛନ୍ତି, ଡାକିବୁ, ପଚାରିବୁ। ଯଦି କିଛି ପ୍ରତିକାର ନ କଲେ, ତାହେଲେ ଆମେ ସିଧା ହେଉଛି ଆମ ଯାହା ନିଷ୍ପତ୍ତି ନେବା କଥା ନେବୁ ଅଫିସ। ଆଜି ଆମ ଗାଁର ମହିଳାମାନେ ସବୁ ଏକତ୍ରିତ ହେଇକି ନିଶା ନିବାରଣ ପାଇଁ ତାଙ୍କ ସଚେତନ ଅଭିଯାନ ଜାରି ରଖିଛନ୍ତି। ଆମ ଗ୍ରାମରେ ବିଭିନ୍ନ ଦିନ ଧରି ମଦ ରାନ୍ଧିବା ସହିତ ମଦ ବ୍ୟବସାୟ ବହୁତ ମାତ୍ରା ବଢ଼ିଯାଇଛି, ଯେଉଁଟାକି ଗାଁରେ ଆଉ ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ ହେଇଯାଇଛି। ଗାଁରେ ବି ପ୍ରତ୍ୟେକ ଦିନ ମାଡ଼ପିଟ ବି ଆରମ୍ଭ ହେଇଯାଉଛି। ସେଇଥିପାଇଁ ଆଜି ସବୁ ସ୍ତ୍ରୀ ଲୋକ ଆମ ଗାଁରେ ଏକାଠି ହେଇ ସେ ତାଙ୍କ ପ୍ରତ୍ୟେକ ଘର ବୁଲିବା ସହିତ ସମସ୍ତଙ୍କୁ ସଚେତନ କରିକି ଆସୁଛନ୍ତି ଯେ ପୁନର୍ବାର ମଦ ନ ବିକ, ମଦ ବନ୍ଦ କର। ଯଦି ପୁଣି ପୁନର୍ବାର ମଦ ବିକନ୍ତି, ତେବେ ସ୍ତ୍ରୀ ଲୋକମାନେ ହିଁ ତା ନିଷ୍ପତ୍ତି ନେବେ, କାରଣ ତାଙ୍କୁ ବହୁତ ବାଧୁଛି ନା। ତେଣୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ଘର ଆମେ ବୁଲିବା ସହିତ ଆମେ ତାଙ୍କୁ ଦଣ୍ଡ ବି ତାଙ୍କର ଏମିତିକି ଥାନା ଘେରାଉ ବି କରିବେ, କଲେକ୍ଟର ଅଫିସ ବି ଘେରାଉ କରିବେ। ତା ଦିନକୁ ଦିନ ସେ ତାଙ୍କର ଆଉ ଉତ୍ତେଜିତ ଅବସ୍ଥାରେ ଅଛନ୍ତି ନା। ଆଜ୍ଞା, ମହିଳାମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି। ସେ ଯାହା ନେଇଛନ୍ତି ପଦକ୍ଷେପ, ସେଟା ଆମେ ସ୍ୱାଗତ କରୁଛୁ ତାଙ୍କୁ। ବ୍ୟୁରୋ ରିପୋର୍ଟ, ଟାଇମ୍ ଟିଭି।